हाय सांग मैंने मु जल्दी आज सकाळु उठिकी पळैଥିଲି चाउଳ ପାଇଁ କାହିଁକି ନା ଗୋଲାରେ ଆଜି ଚାଉଳ ଦିଆ ହଉଥିଲା ତ ସେଥିପାଇଁ ମୁଁ ଚାଉଳ ପାଇଁ ପଳେଇ ତାପରେ ମୁଁ ଜଲ୍ଦି ଯାଇକି ଚାଉଳ ଧରିକି ଘରକୁ ସାଙ୍ଗେ ପଳେଇ ଆସିଲି। ତ ଦେଖିପାରୁଥିବ ସାଙ୍ଗମାନେ ଏଇଟା ହଉଛି ଚାଉଳ ବସ୍ତା ପାଇଁ ମୁଁ ଘରେ ଓହ୍ଲେଇ ଦେଇଛି। ସାଙ୍ଗମାନେ ଏଇ ସାଇକେଲରେ ହଉଛି ଚାଉଳ ଅଣା ହେଇଥିଲା ଚାଉଳ ପାଇଁ ତ ସେଠି ଟିକେ ଭିଡ଼ ହେଇପାରିଲାନି କାହିଁକି ନା ବହୁତ ଜାମ୍ ହେଇଥିଲା ତ ସେଥିପାଇଁ ଟିକେ ଭିଡ଼ କରିହେଲାନି। ତାପରେ ଦେଖିପାରୁଥିବ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମର ଭିଡ଼ିଓ କରିତେ ଯିମୁ ବୋଲି ସବୁ ପିଲା ଡିସ୍କସନ୍ ଚାଲିଛି ତ ବର୍ତ୍ତମାନ ପାଇଁ ଆମେ ଏଇନା ଭିଡ଼ିଓ କରିତେ ଯିମୁ ତ ଚାଲନ୍ତୁ ଏବେ କେମିତି କ'ଣ ରିଲ୍ସ ହେବ ଆପଣ ମାନଙ୍କୁ ଦେଖେଇମୁ ତ ଚାଲନ୍ତୁ ଯିବା। गाड़ी स्टार्ट कर। तो देखिपाରୁଥିବ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମେ ଯାମୁ। ତ ଦେଖିପାରୁଥିବ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମର ଗାଁ ନଦୀ ଏଇଟା ନଦୀ କୂଳଟା ଦେଖିପାରୁଥିବ କେତେ ସୁନ୍ଦର ପ୍ଲେସ୍ ବହୁତ ବଢ଼ିଆ ସୁନ୍ଦର ଜାଗା ତ ଏଇଠି ବର୍ତ୍ତମାନ ପାଇଁ ନା ଏବେ ରିଲ୍ସ ହେବ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ରିଲ୍ସ ଦେଖାଉଛି କେମିତି କ'ଣ ସବୁ ରିଲ୍ସ ବନାହେବ କିନ୍ତୁ କେତେ ମାନେ ହାର୍ଡ ୱାର୍କ କରାହେଉଛି କରିବା ଲେଟ୍ କରିବାନି କାହିଁକିନା ବହୁତ ଖରା ହେଉଛି। ତ ଦେଖିପାରୁଥିବ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମର ସବୁ ପିଲା ସବୁ ପଳେଇ ଯାଇଛନ୍ତି ସବୁ ବର୍ତ୍ତମାନ ଆମେ ରେଡ଼ି ଅଛନ୍ତି କିଏ କେଉଁ ସଙ୍ଗ କରିବ ସ୍ୟାଡ୍ ସଙ୍ଗ ନା ଇଏ ସଙ୍ଗ କେଉଁ ସଙ୍ଗ କରିବ गजब बेइज्जती है। ଦେଖିବା କିଛି ହେବ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହ୍ୟାଲୋ ହ୍ୟାଲୋ ୱାନ୍ ଷ୍ଟାର୍ଟ ହଁ ଲାଇକ୍ ସେୟାର କମେଣ୍ଟ Once more, once more। ଚାଲନ୍ତୁ ଏବେ ଦେଖିବା ଟେଷ୍ଟ କରିବା ପାଇଁ ରେଡି। तो भाई समझ 4-5टा वीडियो होइछि मोबाइल पूरा हिट होइछि माने बहुत गरम होइछि मोबाइल आ वीडियो करबो बतना पे मेन कैमरा रे वीडियो कराबो आइना बहुत जोर हिट होइछि खरा देख पा तो कोबड़ा खरा होइछि तो मोबाइल कोन आमे तो हिट जाइछ मोबाइल हिट होना।